ବିଦ୍ୟାଳୟକୁ ଆସିଲା ବେଳେ ପ୍ରଧାନ ଶିକ୍ଷକ ହାଲକେଇକି ମଦ ଟିକେ ନେଇଥିଲେ। ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖକୁ ପ୍ରଥମ ଭିଡ଼ିଓ ଆମେ ପହଞ୍ଚି ପାରିବ। ଛୋଟ ଛୁଆମାନେ ଦେଖି ସାର୍ଙ୍କୁ ପଚାରିଥିଲେ, "କ'ଣ ହେଇଛି ସାର୍?" ସାର୍ କହିଥିଲେ, "ମୁଁ ଟିକେ ହାଲକେଇକି ନେଇଛି।" କ'ଣ? ମଦ। "ସାର୍, ଆସନ୍ତୁ କ୍ଲାସ୍ କରିବା।" ସାର୍ କହିଥିଲେ, "ରହ, ଟିକେ ରହ, ମୁଁ ହାଲକେଇକି ନେଇଛି, ଟିକେ ଶୋଇପଡ଼େ।" ପ୍ରଧାନ ଶିକ୍ଷକ ମନ ହେଲା ଟିକେ ନେଇଯାଇଥିଲେ, ସେଥିପାଇଁ ବିଦ୍ୟାଳୟ ଆସିଲା ବେଳେ ଟିକେ ହାଲକେଇକି ଟେକିଦେଲେ, ଆସିଗଲେ। ହେଲେ ବିଦ୍ୟାଳୟରେ ପହଞ୍ଚିଲା ବେଳକୁ ସାରଙ୍କ ମୁଣ୍ଡକୁ ଉଠି ଯାଇଥିଲା ନିଶା। କଷ୍ଟେ ମଷ୍ଟେ ଗେଟ୍ ତ ଖୋଲି ଦେଇଥିଲେ। ବିଦ୍ୟାଳୟ କ୍ୟାମ୍ପସ୍ ପଶି ଯାଉ ଯାଉ ରୁମ୍ ଭିତରେ ଏବଂ ଶ୍ରେଣୀ ଗୃହ ସମ୍ମୁଖରେ ତଳେ ପଡ଼ି ଚାଉଳ ବାଉଳ ହେଉଥିଲେ। ଏପରି ଚିତ୍ର ଆସିଛି କେନ୍ଦୁଝର ଜିଲ୍ଲା ହରିଶ୍ଚନ୍ଦ୍ରପୁର ଅଞ୍ଚଳରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍କୁଲ ହେଉଛି ଗୋଟେ ଶିକ୍ଷାର ମନ୍ଦିର। ଏଠି ଯଦି ଶିକ୍ଷକମାନେ ଏମିତି କରିବେ ତ ଅନ୍ୟମାନେ କ'ଣ କରିବେ, ଆପଣମାନେ ଠିକ୍ ଚିନ୍ତା କରିପାରୁଥିବେ। Bureau report, news Odisha.